Hello friends, welcome back to my YouTube channel Let's Shining Education. ପିଲାମାନେ, ଆଜି ଆମେ କ୍ଲାସ୍ ସେଭେନ୍ଥର ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ତେବେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା ପୂର୍ବରୁ କିଛି ଜାଣିବାକୁ ହେବ ଆମମାନଙ୍କୁ। ଆଚ୍ଛା, ଭଗ୍ନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେପରି ଆମମାନଙ୍କ ବର୍ଥଡ଼େରେ ଆମେ କିଛି କେକ୍ କାଟନ୍ତି ଓ ସେ ଗୋଟେ କେକ୍ ଯେତେବେଳେ ଆସେ ତ ଆମେ ସମସ୍ତଙ୍କୁ ବାଣ୍ଟି ପାରନ୍ତି ନାହିଁ। ତେଣୁ ଆମେ ତାକୁ କ'ଣ କରନ୍ତି? ଭାଙ୍ଗି ଭାଙ୍ଗିକିନା ସବୁ ଫ୍ରେଣ୍ଡମାନଙ୍କ ମଧ୍ୟରେ ବାଣ୍ଟନ୍ତି। ତ ଏଇ ଯେଉଁ ଭାଙ୍ଗି ଭାଙ୍ଗିକିନା ବାଣ୍ଟିବାଟା, ତାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବାକୁ ଚାହିଁବା, ତାହେଲେ ତାକୁ ଆମେ କିପରି ଭାବରେ ଲେଖିବା ନା ଏ ବାଇ ବି ଫର୍ମାଟ୍ରେ। ଏ ବାଇ ବି ଫର୍ମାଟ୍ରେ। ସପୋଜ୍ ଆପଣଙ୍କ ଫ୍ରେଣ୍ଡକୁ ଆପଣ ଦୁଇ ପିସ୍ କେକ୍ ଦେଲେ। ଆପଣଙ୍କ କେକ୍କୁ ଆପଣ ଏଇଟା ସପୋଜ୍ ଗୋଟେ କେକ୍, ଆପଣ ତାକୁ 1, 1, 2, 3, 4, 5, 6, 7, 8, ଆଠଟି ପିସ୍, ଆଠଟି ଭାଗରେ କାଟିଛନ୍ତି ଆଉ ଆପଣଙ୍କ ସାଙ୍ଗକୁ ଆପଣ ଦେଇଛନ୍ତି ଦୁଇ ପିସ୍। ତେବେ ଯଦି ଆକୁ ଆମେ ଭଗ୍ନାଂଶରେ ଲେଖିବାକୁ ଚାହିଁବା, ତାହେଲେ କିପରି ଲେଖିବା? କେତେ ପିସ୍ ସାଙ୍ଗ ଖାଇଛି? ଦୁଇ ପିସ୍। ସମୁଦାୟ କେତେ ପିସ୍ କେକ୍କୁ କଟାଯାଇଛି? ଆଠ ପିସ୍। ତେବେ ଇଏ ହେଉଛି ଏକ ଭଗ୍ନାଂଶ। ୟାକୁ ଆମେ କ'ଣ କହିବା? ଭଗ୍ନାଂଶ। ତ ଭଗ୍ନାଂଶକୁ ଆମେ ଏ ବାଇ ବି ଫର୍ମାଟ୍ରେ ଲେଖିବା, ଯେଉଁଥିରେ କ'ଣ ହେବ? ଏ ବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବ। କ'ଣ ହେଇଥିବ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବ। ତ ପିଲାମାନେ, ତମେମାନେ ଜାଣିଥିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ। ଆମେ ପୂର୍ବ କ୍ଲାସ୍ରେ ଏହି ବିଷୟରେ ବହୁ ଭଲ ଭାବରେ ପଢ଼ିଥିଲେ, ପୂର୍ଣ୍ଣ ସଂଖ୍ୟାରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁ ଗୁଡ଼ାକ ଯିବେ ସବୁ? ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁମାନେ? 0, 1, 2, 3, 4, ଏହିପରି ଅନୱାର୍ଡ଼ସ୍, ଏହିପରି ଅସଂଖ୍ୟ। ଏହିସବୁ ସଂଖ୍ୟା ଗୁଡ଼ିକ କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ଆମର ଯେଉଁ ଏ ଆଉ ବି, ଏ ଦୁଇଟି କ'ଣ ହୋଇଥିବେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବେ। ଏବଂ ଏଇ ଯେଉଁ ଏ ଆଉ ବି ଫର୍ମାଟ୍ରେ ଏ ବାଇ ବି, ଆକୁ ଆମେ କ'ଣ ପଢ଼ିବା? ଏ ବାଇ ବି। ଓଡ଼ିଆରେ କ'ଣ ପଢ଼ିବା? ଏ ବିଭକ୍ତକ ବି। ଓଡ଼ିଆରେ କ'ଣ ପଢ଼ିବା? ଏ ବିଭକ୍ତ ବି। ଠିକ୍। ତେବେ ଏ ଆଉ ବି ଏ ଦୁଇଟା ଯାକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଥିବେ ଏବଂ ବି ତଳେ ଥିବା ବି ଜିରୋ ହୋଇନଥିବ, not equals to zero, ଶୂନ ହୋଇନଥିବ। ତେବେ ତାକୁ ଆମେ କ'ଣ କହିବା? ତେବେ ତାକୁ ଆମେ କ'ଣ କହିବା? ଭଗ୍ନ ସଂଖ୍ୟା। ତାହାକୁ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କୁହାଯାଏ। ଏବେ ଆଉ ଥରେ ଭଗ୍ନାଂଶର ସଂଜ୍ଞା ଦେଖିନେବା। ଭଗ୍ନାଂଶର ସଂଜ୍ଞା କ'ଣ ହେବ? ଭଗ୍ନ ସଂଖ୍ୟା ଏ ଓ ବି ଫର୍ମାଟ୍ରେ ଥିବ, ଏ ବାଇ ବି ଫର୍ମାଟ୍ରେ ଥିବ ଏବଂ ଏ ବି ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବେ ଏବଂ ବି ଜିରୋ ହୋଇନଥିବ, ବି ଶୂନ ହୋଇନଥିବ। ତାହାକୁ ଆମେ ଭଗ୍ନାଂଶ କହିବା। ତାହାକୁ ଆମେ କ'ଣ କହିବା? ଭଗ୍ନାଂଶ। ଠିକ୍। ଏବେ ଦେଖିବା ଏ ଆଉ ବି ଫର୍ମାଟ୍ରେ ଏ ବାଇ ବି, ଆକୁ କ'ଣ ପଢ଼ିବା ପିଲାମାନେ? ଏ ବାଇ ବି, ଯେଉଁଥିରେ ଏ ହେଉଛି ଲବ। ଏ କ'ଣ? ଲବ। ଏବଂ ବି ହେଉଛି ହର। ବି ହେଉଛି ହର। ଲବକୁ ଇଂରାଜୀରେ କ'ଣ କୁହାଯାଏ? ଇଂଲିଶରେ ଲବକୁ ନ୍ୟୁମିରେଟର, ନ୍ୟୁମିରେଟର ଏବଂ ହରକୁ କ'ଣ କୁହାଯାଏ? ଡିନୋମିନେଟର। ଡିନୋମିନେଟର। ତେବେ ଏ ହେଉଛି ଏଠି ଲବ ଏବଂ ବି ହେଉଛି ହର। ଲବ ଓ ହର ଫର୍ମାଟରେ ଥିବେ, ଏ ଆଉ ବି ଦୁଇଟି ସ୍ୱାଭାବିକ ସଂଖ୍ୟା ହୋଇଥିବେ, ମାନେ 0, 1, 2, 3, 4 ଏଇସବୁ ସଂଖ୍ୟା ଭିତରୁ ଦୁଇଟି ସଂଖ୍ୟା ହୋଇଥିବେ, କିନ୍ତୁ ବି 0 ହୋଇନଥିବ। ବି 0 ହୋଇନଥିବ, ତେବେ ତାକୁ ଆମେ କ'ଣ କହିବା? ଭଗ୍ନାଂଶ କହିବା। କ'ଣ କହିବା? ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ଠିକ୍। ଭଗ୍ନ ସଂଖ୍ୟା ସାଧାରଣତଃ ତିନି ପ୍ରକାର। ଭଗ୍ନ ସଂଖ୍ୟା ସାଧାରଣତଃ କେତେ ପ୍ରକାର? ତିନି ପ୍ରକାର। ଭଗ୍ନାଂଶ ବା ଭଗ୍ନ ସଂଖ୍ୟା ସାଧାରଣତଃ ତିନି ପ୍ରକାର। ଆଉ ସେଗୁଡ଼ିକ କ'ଣ କ'ଣ? ପ୍ରଥମ, ନମ୍ବର 1, ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ନମ୍ବର 2, ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ। ନମ୍ବର 3, ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ। ଏହାକୁ ଇଂଲିଶରେ ବା ଇଂରାଜୀରେ କ'ଣ କୁହାଯାଏ? ପ୍ରକୃତକୁ ପ୍ରପର ଫ୍ରାକ୍ସନ୍। ଭଗ୍ନାଂଶର ଇଂରାଜୀ କ'ଣ? ଫ୍ରାକ୍ସନ୍। ଆଉ ପ୍ରକୃତ ହେଉଛି ପ୍ରପର। ତ ଆର ଇଂରାଜୀ କ'ଣ ହେବ? ପ୍ରପର ଫ୍ରାକ୍ସନ୍। ଏବଂ ଅପ୍ରକୃତ ଭଗ୍ନାଂଶର କ'ଣ ହେବ? ଇଂରାଜୀରେ ତାକୁ କ'ଣ କୁହାଯିବ? ଇମ୍ପ୍ରପର ଫ୍ରାକ୍ସନ୍। ଏ ଟର୍ମ ଗୁଡ଼ିକୁ ପିଲାମାନେ ମନେ ରଖିଥାଅ। ଯେତେବେଳେ ତୁମେମାନେ ଉପର କ୍ଲାସ୍କୁ ଯିବ, ଏଇ ଟର୍ମ ଗୁଡ଼ିକ ତୁମମାନଙ୍କୁ ସାହାଯ୍ୟ କରିବ ପଢ଼ିବାରେ। ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ ହେବ ତାର ଇଂରାଜୀ? Mixed fraction. ମିଶ୍ର ଅର୍ଥ ମିକ୍ସଡ, ଫ୍ରାକ୍ସନ୍ ଅର୍ଥାତ୍ ଭଗ୍ନାଂଶ। ତେବେ ଦେଖିବା ଏସବୁ ଗୁଡ଼ିକ କ'ଣ ହେବେ। ପ୍ରଥମେ ପ୍ରକୃତ ଭଗ୍ନାଂଶକୁ ଦେଖିବା। ପ୍ରକୃତ ଭଗ୍ନାଂଶ। ଅର୍ଥାତ୍ ପ୍ରପର ଫ୍ରାକ୍ସନ୍। ପ୍ରପର ଫ୍ରାକ୍ସନ୍ କାହାକୁ କହିବା? ଯେଉଁ ଭଗ୍ନାଂଶର ଲବ ଅପେକ୍ଷା ହର ବଡ଼, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଏହାର ସଂଜ୍ଞା କ'ଣ ହେବ? ଯେଉଁ ଭଗ୍ନାଂଶର ଲବ ଅପେକ୍ଷା ହର ବଡ଼ ହୋଇଥାଏ, ହର ବଡ଼, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ପ୍ରକୃତ ଭଗ୍ନାଂଶ କୁହାଯାଏ। ଉଦାହରଣ ନେଇକି ଦେଖିବା। ଉଦାହରଣରେ ଆମେ ଜାଣିଛନ୍ତି, ଉପରଟି ହେଉଛି ଲବ, ତଳଟି ହେଉଛି ହର। ତେଣୁ ଆମେ ଉପରେ ଯେଉଁ ସଂଖ୍ୟା ନେବା, ତଳେ ନିହାତି ତାଠାରୁ ବଡ଼ ସଂଖ୍ୟା ନେଲେ ଆମର ଫ୍ରାକ୍ସନ୍ଟି ପ୍ରକୃତ ଭଗ୍ନାଂଶ ହେବ ବା ଇଂରାଜୀରେ ପ୍ରପର ଫ୍ରାକ୍ସନ୍। ତେବେ ଏକ୍ଜାମ୍ପଲ୍ ଆମେ ନେଇପାରିବା 4/5। 4 ଠାରୁ 5 ବଡ଼, ତେଣୁ ଲବ ଠାରୁ ହର ବଡ଼, ତେଣୁ ଏହା ଏକ ପ୍ରକୃତ ଫ୍ରାକ୍ସନ୍। ସେହିପରି ଆମେ କ'ଣ ନେଇପାରିବା? 7/9। ଆଉ କ'ଣ ନେଇପାରିବା? 3/6। ଏସବୁ ଗୁଡ଼ିକ କ'ଣ? ପ୍ରପର ଫ୍ରାକ୍ସନ୍ ବା ପ୍ରକୃତ ଭଗ୍ନାଂଶ। ଏବେ ନମ୍ବର 2, ଅପ୍ରକୃତ ଫ୍ରାକ୍ସନ୍, ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶର ଇଂରାଜୀ ହେଉଛି ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍, ଇଏ ଫ୍ରାକ୍ସନ୍ଟି ଠିକ୍ ପ୍ରକୃତ ଭଗ୍ନାଂଶର ବିପରୀତ। କ'ଣ? ଯେଉଁ ଭଗ୍ନାଂଶର ଲବ ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ବଡ଼, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ବଡ଼, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ନିହାତି ଭାବରେ ଏହା ପ୍ରକୃତ ଭଗ୍ନାଂଶ ଠାରୁ ଅଲଗା ଏବଂ ବିପରୀତ ହେଉଛି, କାରଣ ପ୍ରକୃତ ଭଗ୍ନାଂଶରେ ଲବ ହର ଅପେକ୍ଷା ସାନ, ହର ଆମର ବଡ଼ ହୋଇଥାଏ। କିନ୍ତୁ ଏଠାରେ ହର ସାନ ରହିବ, ଲବ ବଡ଼ ରହିବ। ତେବେ ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ବଡ଼, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ ବା ଇମ୍ପ୍ରପର ଫ୍ରାକ୍ସନ୍। ତେବେ ଏହାର ଏକ୍ଜାମ୍ପଲ୍ ବା ଉଦାହରଣ ନେଇକି ଦେଖିବା। ଉଦାହରଣରେ କ'ଣ ରହିବ? ଏମିତି ଭଗ୍ନାଂଶ ନେବା ଯାହାର ଲବ ବଡ଼ ଏବଂ ହର ସାନ ରହିବ। ଯେପରି ଆମେ ଏଠାରେ 5/4 ନେଇପାରିବା, 9/7 ନେଇପାରିବା, 6/3 ନେଇପାରିବା, 10/7 ନେଇପାରିବା। ତେବେ ଏସବୁ ଗୁଡ଼ିକ ଗୋଟେ ଗୋଟେ ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍। ଏବେ ଯିବା, ଆମର 3 ନମ୍ବର ଫ୍ରାକ୍ସନ୍ ଥିଲା କ'ଣ ନା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଏଥିରେ ଆମେ କ'ଣ ନେବା ନା ଯେଉଁ ଭଗ୍ନାଂଶ ସମ୍ପ୍ରସାରିତ ଭଗ୍ନ ସଂଖ୍ୟା ଏବଂ ପ୍ରକୃତ ଭଗ୍ନ ସଂଖ୍ୟାର ମିଶ୍ରଣକୁ ମିଶ୍ରିତ କରିଥାଏ, ତାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ତାର ସଂଜ୍ଞା କ'ଣ ହେବ? ସମ୍ପ୍ରସାରିତ ଭଗ୍ନ ସଂଖ୍ୟା ଏବଂ ପ୍ରକୃତ ଭଗ୍ନ ସଂଖ୍ୟାର ମିଶ୍ରଣକୁ ମିଶ୍ରିତ ଭଗ୍ନାଂଶ କୁହାଯାଏ। ମିଶ୍ରଣକୁ ମିଶ୍ର ଭଗ୍ନାଂଶ କୁହାଯାଏ। ତେବେ ପିଲାମାନେ, ତୁମେ ବୁଝିପାରୁଥିବ ଏ ଭଗ୍ନାଂଶରେ କ'ଣ କ'ଣ ଆସୁଛି। ସମ୍ପ୍ରସାରିତ ଭଗ୍ନ ସଂଖ୍ୟା, ଯେପରି ଆମର ସମ୍ପ୍ରସାରିତ ଭଗ୍ନ ସଂଖ୍ୟା ସେଗୁଡ଼ିକ ଆସିବ ଏବଂ କ'ଣ ଆସିବ ନା ପ୍ରକୃତ ଭଗ୍ନ ସଂଖ୍ୟାର ମିଶ୍ରଣ। ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ମିଶ୍ରିତ ଭାବରେ ଯେଉଁ ଭଗ୍ନ ସଂଖ୍ୟା ଆସିବ, ତାହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା କହିବା। ତେବେ ଉଦାହରଣ ନେଇକି ଆମର କନଫ୍ୟୁଜନକୁ ଦୂର କରିବା। ଉଦାହରଣରେ କ'ଣ ଯିବ? ସମ୍ପ୍ରସାରିତ ଭଗ୍ନ ସଂଖ୍ୟା। ସମ୍ପ୍ରସାରିତ ଭଗ୍ନ ସଂଖ୍ୟା ସବୁ କିଏ କିଏ? 0, 1, 2, 3, 4, ଏସବୁ ଗୁଡ଼ିକ ସମ୍ପ୍ରସାରିତ ଭଗ୍ନ ସଂଖ୍ୟା। ତେଣୁ ସେଇ ସଂଖ୍ୟାମାନଙ୍କ ମଧ୍ୟରୁ ଗୋଟେ ସଂଖ୍ୟା ନେବା। ସପୋଜ୍ ମୁଁ ଏଠି 3 ନେଲି। ସମ୍ପ୍ରସାରିତ ଭଗ୍ନ ସଂଖ୍ୟା କେଉଁଥିରୁ? ସମ୍ପ୍ରସାରିତ ଭଗ୍ନ ସଂଖ୍ୟା। ଆଚ୍ଛା, ଏଠି ଏଟାକୁ ଭଗ୍ନ ସଂଖ୍ୟା କାହିଁକି କୁହାହେଉଛି, କିଛି ଜଣାପଡ଼ୁଛି? ନିଶ୍ଚିତ ଭାବରେ ଦେଖ, ଏଠାରେ 3 ଅଛି। ଏହାର ଅର୍ଥ 3 ତଳେ କିଛି ନାହିଁ, ମତଲବ 3 ତଳେ 1 ଅଛି, ମିନ୍ସ 3 ତଳେ 1 ଅଛି। ତେବେ ୟାକୁ ଆମେ ଏପରି ବି ଲେଖିପାରିବା, କେବଳ 3। ଅର୍ଥାତ୍ ଆମେ କ'ଣ ବୁଝିବା? 3 ତଳେ 1 ଅଛି। ତେଣୁ ୟାକୁ ଆମେ କ'ଣ କହିପାରିବା? ସମ୍ପ୍ରସାରିତ ଭଗ୍ନ ସଂଖ୍ୟା, କାରଣ 3 ଗୋଟିଏ ସମ୍ପ୍ରସାରିତ ସଂଖ୍ୟା ବା ହୋଲ୍ ନମ୍ବର, ଯାହାକୁ ଆମେ ଡବ୍ଲୁ ଲେଟର୍ ଦ୍ୱାରା ଚିହ୍ନଟ କରନ୍ତି। ତ ହୋଲ୍ ନମ୍ବର 3, ଯାହାକୁ ଆମେ ସମ୍ପ୍ରସାରିତ ଭଗ୍ନ ସଂଖ୍ୟା କହୁଛନ୍ତି, କାରଣ ତା ତଳେ 1 ଅଛି। ତେଣୁ ଏଇ ଯେଉଁ ମିଶ୍ର ଭଗ୍ନାଂଶରେ ଆମେ କ'ଣ ନେବା? ଗୋଟେ ସମ୍ପ୍ରସାରିତ ଭଗ୍ନ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ କ'ଣ ନେଉଥିଲେ? ଲବ ଠାରୁ ହର ବଡ଼ ହୋଇଥିବ, ଲବ ଠାରୁ ହର ବଡ଼ ହୋଇଥିବ। ଏହିପରି ଭଗ୍ନ ସଂଖ୍ୟାକୁ ଆମେ ପ୍ରକୃତ ଭଗ୍ନାଂଶ ନିଅନ୍ତି। ଲବ ଠାରୁ ହର ବଡ଼ ଅଛି ନିହାତି ଭାବରେ। ତେଣୁ ଏ ଦୁଇଟିକୁ ଆମେ ମିଶ୍ରଣ କରି ଯେଉଁ ଭଗ୍ନାଂଶ ନେବା, ତାହାକୁ ଆମେ ମିଶ୍ର ଭଗ୍ନାଂଶ ବା ମିଶ୍ର ଭଗ୍ନ ସଂଖ୍ୟା କହିବା। ତେବେ ନେଇକି ଦେଖିବା ଏବେ। ଚାଲ, ଉଦାହରଣରେ ସେ ଦୁଇ ଜଣଙ୍କୁ ମିକ୍ସ କରିକି ଆମେ ଦେଖିବା କ'ଣ ହେବ। ତେବେ 3 whole 4/5, ଆମେ ଏଇ ଉଦାହରଣଟିକୁ ନେଇପାରିବା। ଏଠାରେ 3 ହେଉଛି ଏକ ସମ୍ପ୍ରସାରିତ ସ୍ୱାଭାବିକ ଭଗ୍ନ ସଂଖ୍ୟା। 3 ହେଉଛି ଏକ ସମ୍ପ୍ରସାରିତ ଭଗ୍ନ ସଂଖ୍ୟା ଏବଂ 4/5 ହେଉଛି ଏକ ପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆମେ କ'ଣ ପଢ଼ିବା? 3 ହୋଲ୍, ଇଂରାଜୀରେ ଆମେ କ'ଣ ପଢ଼ିବା? 3 whole 4/5, 3 whole 4/5। ଓଡ଼ିଆରେ କ'ଣ ପଢ଼ିବା ଆମେ ୟାକୁ? 3, 3.4/5, 3, 3.4/5। ଆଉ ଏହିପରି ଭାବରେ ଆଉ କିଛି ଉଦାହରଣ ନେଇ ଆମେ ଦେଖିବା, ପ୍ରକୃତ ଭଗ୍ନାଂଶ ଆଉ ସମ୍ପ୍ରସାରିତ ଭଗ୍ନ ସଂଖ୍ୟାର ମିଶ୍ରଣକୁ ନେଇକି ଆମେ ଦେଖିବା ମିଶ୍ର ଭଗ୍ନାଂଶ। 1 whole 1/2, 5 whole 7/9, 6 whole 3/5, ଏସବୁ ମିଶ୍ର ଭଗ୍ନାଂଶର ଉଦାହରଣ। ଏବେ ଆମେ ଯିବା, ଏସବୁର ଉଦାହରଣ ନେଇ ସାରିଲେଣି, ଏବେ ଆମେ ଦେଖିବା ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କିପରି କରିବା। ଭଗ୍ନ ସଂଖ୍ୟା ତୁଳନାରେ ପ୍ରଥମେ ଆସିବ ସଦୃଶ ଭଗ୍ନାଂଶ। ପ୍ରଥମେ କ'ଣ ଆସିବ? ସଦୃଶ ଭଗ୍ନାଂଶ। 1 ନମ୍ବର ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶକୁ ଆମେ ଇଂରାଜୀରେ କ'ଣ କହିବା? Like fraction, like fraction. Like fraction ଉଦାହରଣ ଏବଂ ସଂଜ୍ଞା ଦେଖିବା କ'ଣ ହେବ। ଯଦି ଦୁଇ ବା ତହିଁରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ହୋଇଥାଏ, ତାହାକୁ ସଦୃଶ ଭଗ୍ନାଂଶ କୁହାଯାଏ। ଯଦି ଦୁଇ ବା ତହିଁରୁ ଅଧିକ ଭଗ୍ନାଂଶ ଗୁଡ଼ିକର ହର ସମାନ ହୋଇଥାଏ, ତାହାକୁ ସଦୃଶ ଭଗ୍ନାଂଶ କୁହାଯାଏ। ସଦୃଶ ଭଗ୍ନାଂଶ କୁହାଯାଏ। ଏହାର ଉଦାହରଣ ଆମେ ନେଇକି ଦେଖିବା। ଉଦାହରଣ 3/4, 7/4, 9/4, 2/4, ଏସବୁ ଗୁଡ଼ିକ ହେବେ କ'ଣ? ସଦୃଶ ଭଗ୍ନାଂଶ। କାରଣ ଦୁଇ ବା ତହିଁରୁ ଅଧିକ ଭଗ୍ନାଂଶ ଗୁଡ଼ିକର ହର ସମାନ ହୋଇଥାଏ। ଦେଖ, ଲବ, ଇଏ ଲବ, ଇଏ ଲବ, ଇଏ ଲବ, କିନ୍ତୁ ହର କ'ଣ ସମସ୍ତଙ୍କର ସମାନ, 4 4 4। ତେଣୁ ଏହା ଏକ ଲାଇକ୍ ଫ୍ରାକ୍ସନ୍ ବା ସଦୃଶ ଭଗ୍ନାଂଶ। ଏବେ 2 ନମ୍ବରକୁ ଯିବା। 2 ନମ୍ବରରେ ଆମର ସଦୃଶ ଭଗ୍ନାଂଶ ପରେ ତାର ଠିକ୍ ବିପରୀତ କ'ଣ ଆସିବ? ଅସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ। ବା ଆକୁ ଆମେ କ'ଣ ଲେଖିପାରିବା? ଅନଲାଇକ୍ ଫ୍ରାକ୍ସନ୍। ଅର୍ଥାତ୍ ଯଦି ଦୁଇ ବା ତହିଁରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକର, ଯଦି ଦୁଇ ବା ତହିଁରୁ ଅଧିକ ଭଗ୍ନାଂଶ ଗୁଡ଼ିକର ହର ଅସମାନ, ଅଲଗା ଅଲଗା ହୋଇଥାଏ, ହର ଅଲଗା ଅଲଗା ହୋଇଥାଏ, ତାହାକୁ ଅସଦୃଶ ଭଗ୍ନାଂଶ କୁହାଯାଏ। ତାହାକୁ ଅସଦୃଶ ଭଗ୍ନାଂଶ କୁହାଯାଏ। ଅସଦୃଶ ଭଗ୍ନାଂଶର ଉଦାହରଣ ଆମେ ନେଇକି ଦେଖିବା, କାହାକୁ ଅସଦୃଶ ଭଗ୍ନାଂଶ କୁହାଯିବ। ଉଦାହରଣ, 3/4, 6/7, 8/9, 4/3, 7/2, ଏସବୁ ଗୁଡ଼ିକ କ'ଣ ହେବେ? ଅସଦୃଶ ଭଗ୍ନାଂଶ। କାରଣ ଏମାନଙ୍କ ହର କାହାର କାହା ସହିତ ସମାନ ନାହିଁ। ତେଣୁ ଏସବୁ ଗୁଡ଼ିକ କ'ଣ ହେବେ? ଅସଦୃଶ ଭଗ୍ନାଂଶ। ଏବେ ଆମେ ତୁଳନା ଦୁଇଟି କରିକି ଦେଖିଲେ, ଏବେ ତାର 3 ନମ୍ବର ତୁଳନାକୁ ଆମେ ଦେଖିବା। 3 ନମ୍ବର ତୁଳନା କ'ଣ ନା ସମଭଗ୍ନାଂଶ। 3 ନମ୍ବର ତୁଳନାରେ କ'ଣ ଆସିବ? ସମଭଗ୍ନାଂଶ। ସମଭଗ୍ନାଂଶ, ସମଭଗ୍ନାଂଶ ତାର ସଂଜ୍ଞା କ'ଣ ହେବ? ଗୋଟିଏ ଭଗ୍ନାଂଶକୁ ସମାନ ସଂଖ୍ୟା ଦ୍ୱାରା ଉଭୟ ହର ଓ ଲବକୁ ଗୁଣନ କିମ୍ବା ହରଣ କଲେ, ଗୁଣନ କିମ୍ବା ହରଣ କଲେ ସେହି ଭଗ୍ନାଂଶର ସମଭଗ୍ନାଂଶ ମିଳେ। କ'ଣ ଏହାର ସଂଜ୍ଞା ହେବ? ଗୋଟିଏ ଭଗ୍ନାଂଶକୁ ସମାନ ସଂଖ୍ୟା ଦ୍ୱାରା, ସମାନ ସଂଖ୍ୟା ଦ୍ୱାରା କ'ଣ କଲେ? ସଂଖ୍ୟା ଦ୍ୱାରା ଉଭୟ ହର ଓ ଲବକୁ ଗୁଣନ କିମ୍ବା ହରଣ କଲେ କ'ଣ ହେବ? ସେହି ଭଗ୍ନାଂଶର ସମଭଗ୍ନାଂଶ ମିଳେ। ସେହି ଭଗ୍ନାଂଶର ସମଭଗ୍ନାଂଶ ମିଳେ। ତେବେ ଦେଖ, ଗୋଟିଏ ଭଗ୍ନାଂଶକୁ ସମାନ ସଂଖ୍ୟା ଦ୍ୱାରା ଉଭୟ ହର ଓ ଲବକୁ ଗୁଣନ କିମ୍ବା ହରଣ କଲେ ସେହି ଭଗ୍ନାଂଶର ସମଭଗ୍ନାଂଶ ମିଳେ। ତେବେ ଏହାର ଉଦାହରଣ ନେଇକି ଦେଖିବା କ'ଣ ଏହାର ଉଦାହରଣ ଆମେ ଦେଖ। ଉଦାହରଣ। କ'ଣ ନେବା? ସପୋଜ୍ ଆମେ ଗୋଟେ ସଂଖ୍ୟା, ଭଗ୍ନାଂଶ ନେଲେ 3/4, ଯେଉଁଥିରେ ଆମେ ଗୋଟେ ସମାନ ସଂଖ୍ୟାକୁ ଉପରେ ଗୁଣିବା ପ୍ଲସ୍ ତଳେ ବି ଗୁଣିବା। ତେବେ ଥ୍ରୀ ମଲ୍ଟିପ୍ଲାଏ, ସପୋଜ୍ ମୁଁ ସଂଖ୍ୟାଟି ନେଲି 2, 2, 3 multiply 2 divided by 4 multiply 2। ଏବେ ଦେଖିବା କ'ଣ ତା'ର ସମଭଗ୍ନାଂଶ ମିଳୁଛି। 3 2 za 6, 4 2 za 8। ତେବେ 6/8 ହେଉଛି 3/4ର ସମଭଗ୍ନାଂଶ। କ'ଣ? ସମ ଭଗ୍ନାଂଶ। ଠିକ୍। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଡିଭିଜନର। Suppose 10/15, 10/15। ଏବେ ୟାକୁ ଆମେ ଡିଭିଜନ୍ କରି ଦେଖିବା। 10 ଡିଭାଇଡେଡ଼ ବାଇ, 10 ହରଣ, ସପୋଜ୍ ସଂଖ୍ୟାଟି ନେଲି କେତେ? 5, 15, 15 ହରଣ 5। କାରଣ ଉଭୟ ଲବ ହରରେ ସମାନ ସଂଖ୍ୟା ଦ୍ୱାରା ଆମେ ଗୁଣିବା କିମ୍ବା ହରିବା। ତେଣୁ ଆମେ ଏଠି ହରୁଛନ୍ତି, ସଂଖ୍ୟାଟି ନେଲେ 5। ଏବେ ଦେଖିବା ତା'ର ସମଭଗ୍ନାଂଶ କ'ଣ ହେବ। 5 10କୁ ଡିଭାଇଡ଼ କଲେ 5 2 za 10। ଏବେ 5 15କୁ ଡିଭାଇଡ଼ କଲେ 5 3 za 15। ତେବେ ଆମର ସମଭଗ୍ନାଂଶଟି କ'ଣ ହେବ ଏଠି? 2/3। କାହାର? 10/15ର ସମଭଗ୍ନାଂଶ କିଏ? 2/3। ତେବେ ଆଜି ପାଇଁ ଏତିକି ଥିଲା ଆମର ଭଗ୍ନାଂଶ। ଆଜି ଆମେ କ'ଣ କ'ଣ ପଢ଼ିଲେ? ପଢ଼ିଲେ ଭଗ୍ନାଂଶ କାହାକୁ କୁହାଯାଏ, ଭଗ୍ନାଂଶ କେତେ ପ୍ରକାର। ଭଗ୍ନାଂଶ ହେଉଛି ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ତିନି ପ୍ରକାର, ସରି, ଭଗ୍ନାଂଶ ହେଉଛି ତିନି ପ୍ରକାର। ଗୋଟେ ହେଉଛି, ପିଲାମାନେ, ଯଦି ଭଗ୍ନାଂଶ ପ୍ରକାର ପଚରାଯାଏ, ତେବେ ଏହା ତିନି ପ୍ରକାର: ପ୍ରକୃତ ଭଗ୍ନାଂଶ ଅର୍ଥାତ୍ ପ୍ରପର ଫ୍ରାକ୍ସନ୍, ଅପ୍ରକୃତ ଭଗ୍ନାଂଶ ଅର୍ଥାତ୍ ଇମ୍ପ୍ରପର ଫ୍ରାକ୍ସନ୍, ମିଶ୍ର ଭଗ୍ନାଂଶ ଅର୍ଥାତ୍ ମିକ୍ସଡ ଫ୍ରାକ୍ସନ୍। ପ୍ରକୃତ ଭଗ୍ନାଂଶର ସଂଜ୍ଞା କ'ଣ ଥିଲା ନା ଲବ ଅପେକ୍ଷା ହର ବଡ଼ ଥିବ। ତେଣୁ ତଳ ସଂଖ୍ୟା ଗୁଡ଼ିକ ବଡ଼ ହୋଇଥିବ, ଉପର ସଂଖ୍ୟା ଗୁଡ଼ିକ ସାନ ହୋଇଥିବ, ଫ୍ରାକ୍ସନରେ ଥିଲେ, a/b ଫର୍ମାଟରେ ଥିଲେ, ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଏବଂ ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ଯଦି ଲବ ହର ଅପେକ୍ଷା ବଡ଼ ହୋଇଥିବ, ଲବ ହର ଅପେକ୍ଷା ବଡ଼ ହୋଇଥିବ, ତେବେ ତାକୁ ଆମେ ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍ କହିବା। ମିଶ୍ର ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନାଂଶର ସମ୍ପ୍ରସାରିତ ଭଗ୍ନ ସଂଖ୍ୟା ଏବଂ ପ୍ରକୃତ ଭଗ୍ନ ସଂଖ୍ୟା ମିଶ୍ରଣ ହୋଇଥାଏ, ତାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ଏହାର ଏକ୍ଜାମ୍ପଲ୍ ଆମେ କ'ଣ ନେଇପାରିବା? 2 whole 3/4, 5 whole 7/9। ଏସବୁ ଗୁଡ଼ିକ ହେଉଛି ମିଶ୍ର ଭଗ୍ନାଂଶ। ଭଗ୍ନାଂଶରେ ଆମେ ପଢ଼ିଛନ୍ତି ତୁଳନା କରିବା। ତୁଳନାରେ ଆମର ସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟା, ଆଉ କ'ଣ ଆସିବ? ସମଭଗ୍ନ ସଂଖ୍ୟା ବା ସମଭଗ୍ନାଂଶ, ଅସଦୃଶ ଭଗ୍ନାଂଶ, ସଦୃଶ ଭଗ୍ନାଂଶ। ସଦୃଶରେ ଲବ ଏବଂ ହର ମଧ୍ୟରେ ହର, ଏକରୁ ଅଧିକା ଭଗ୍ନ ସଂଖ୍ୟାର ହର କ'ଣ ଥିବ? ସମାନ ଥିବ। ଗୋଟିଏ ପ୍ରକାର, ଗୋଟିଏ ଭଗ୍ନ ସଂଖ୍ୟା, ଗୋଟିଏ ହର ସମସ୍ତ ଭଗ୍ନ ସଂଖ୍ୟାର ଥିବ, ତେବେ ତାକୁ ଆମେ ସଦୃଶ ଭଗ୍ନ ସଂଖ୍ୟା କହିବା। ଏହାର ଏକ୍ଜାମ୍ପଲ୍ ଆମେ କ'ଣ ନେଇଥିଲେ? 3/4, 7/4, 9/4, 2/4। ଅର୍ଥାତ୍ 4 ଏଠି ହର ସମସ୍ତଙ୍କର ସମାନ। ଠିକ୍। ଅସଦୃଶ ଭଗ୍ନାଂଶ କ'ଣ ନା ଯେଉଁ ଭଗ୍ନ ସଂଖ୍ୟା, ଦୁଇ ବା ତହିଁରୁ ଅଧିକ ଭଗ୍ନ ସଂଖ୍ୟାର ହର କ'ଣ ଥିବ? ଅଲଗା ଅଲଗା ହୋଇଥିବ, ତେବେ ତାକୁ ଆମେ ଅସଦୃଶ ଭଗ୍ନ ସଂଖ୍ୟା କହିବା। ଏବଂ ସମଭଗ୍ନାଂଶ, ଯାହା ଆମର ଶେଷ ତୁଳନା ଅଛି, ସମଭଗ୍ନାଂଶ। ଏଥିରେ ଆମେ କ'ଣ ଦେଖିଥିଲେ କି ଗୋଟିଏ ଭଗ୍ନାଂଶକୁ ସମାନ ସଂଖ୍ୟା ଦ୍ୱାରା ଉଭୟ ହର ଓ ଲବକୁ ଗୁଣନ କିମ୍ବା ହରଣ କଲେ ସେହି ଭଗ୍ନାଂଶର ସମଭଗ୍ନାଂଶ ମିଳେ। ତେଣୁ ତାକୁ ଆମେ ସମଭଗ୍ନାଂଶ କହିବା। ଉଦାହରଣ ଆମେ ନେଇଥିଲେ କ'ଣ ନା 3/4, ଯାହାର 2କୁ ଆମେ ଉଭୟ ତଳେ ଏବଂ ଉପରେ, ହର ଏବଂ ଲବରେ ଗୁଣିଥିଲେ ଏବଂ ତା'ର ସମଭଗ୍ନାଂଶ କ'ଣ ମିଳିଥିଲା? 6/8। ତେବେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେମାନେ ଆଉ ଅଧିକା ଜାଣିବା। ତେବେ ପିଲାମାନେ, ଯଦି ତୁମମାନଙ୍କୁ ଏଇ ଭଗ୍ନ ସଂଖ୍ୟା ବିଷୟଟି ଭଲ ଲାଗିଥିବ, ତେବେ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ ଆଉ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ତେବେ ଆଜି ପାଇଁ ଏତିକି ରଖିକି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବା। ଧନ୍ୟବାଦ।